ବନେଗା କରୋଡ଼ପତିର 15ତମ ସିଜନ୍ ଚାଲିଛି। ଏଠାରେ ଅନେକ ଲୋକ ଭଲ ପ୍ରଦର୍ଶନ କରି ଟଙ୍କା ଜିତି ଘରକୁ ନେଉଛନ୍ତି। ଏବେ ପର୍ଯ୍ୟନ୍ତ 1 କୋଟି ଟଙ୍କା ନିଜ ନାଁରେ କରିଥିବା ଲୋକ ମଧ୍ୟ ଦେଖିବାକୁ ମିଳିଛି। ଏହି କେବିସି ଶୋରେ ଯେଭଳି ଭାବେ ଅମିତାଭ ବଚ୍ଚନ ପ୍ରଶ୍ନ ପଚାରୁଛନ୍ତି ଏବଂ ପ୍ରତିଯୋଗୀଙ୍କ ସହିତ କଥା ହେଉଛନ୍ତି, ତାହା ଲୋକମାନଙ୍କୁ ବହୁତ ପସନ୍ଦ ଆସୁଛି। କନ୍ ବନେଗା କରୋଡ଼ପତି 15କୁ ନେଇ ଖୁବ୍ ଚର୍ଚ୍ଚାରେ ରହିଛି। ଏବେ ନିକଟରେ କେବିସିର ହଟ୍ ସିଟ୍ରେ ପତ୍ନୀଙ୍କ ସହ ଆଉ ଜଣେ ପ୍ରତିଯୋଗୀ ବସିଥିଲେ। ଗେମ୍ରେ ଆଗକୁ ଆଗକୁ ଯିବା ସମୟରେ ବିଗ୍ ବି ଖେଳର ଆରମ୍ଭ କରିଥିଲେ। ସବୁଥର ପରି ଏଥର ମଧ୍ୟ ଅମିତାଭ ବଚ୍ଚନ ପ୍ରତିଯୋଗୀଙ୍କ ସହ ଖୁବ୍ ମଜା କରିଥିଲେ। ବିଗ୍ ବି ପ୍ରଶ୍ନ କରନ୍ତି ଏବଂ ପ୍ରତିଯୋଗୀ ଏହାର ଉତ୍ତର ଦିଅନ୍ତି। ଏହି ସମୟରେ ପ୍ରତିଯୋଗୀ ବିଗ୍ ବିଙ୍କୁ ଏକ ପ୍ରଶ୍ନ ପଚାରିଥିଲେ କି ସେ ଜୟା ବଚ୍ଚନଙ୍କୁ ବିବାହ କରିବା ପାଇଁ କ'ଣ କରିଥିଲେ। ଅମିତାଭ ବଚ୍ଚନ ଏହି ପ୍ରଶ୍ନର ଉତ୍ତରରେ କହିଥିଲେ କି ସେ କିଛି କରିନାହାନ୍ତି। ଏହା ସହ ସେ ଏହା ମଧ୍ୟ କହିଥିଲେ, ଆମେ ମିଶିକି କାମ କରୁଥିଲୁ, ଆଉ ଗୋଟେ ଦିନ ଆମେ ବିବାହ କରିବା ପାଇଁ ନିଷ୍ପତ୍ତି ନେଲୁ ଆଉ ବିବାହ କରିନେଲୁ। ହୁଏତ ଅମିତାଭ ବଚ୍ଚନଙ୍କ ଲଭ୍ ଷ୍ଟୋରି ନର୍ମାଲ ଥିଲା, କିନ୍ତୁ ଉଭୟଙ୍କ ପ୍ରେମ ଖୁବ୍ ଗଭୀର। ଏବେ ବି ଦୁହେଁ ଏକାଠି ଅଛନ୍ତି ଆଉ ଖୁବ୍ ଖୁସିରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।